ଆଜି ନୟାଗଡ଼ ଯିବେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀ। ପରୀ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ। କୁନି ଛୁଆ ପରୀକୁ ନ୍ୟାୟ ପ୍ରଦାନ ଦାବିରେ ନୟାଗଡ଼ରେ ବିଜେପି ପକ୍ଷରୁ ଚାଲିଛି ସତ୍ୟାଗ୍ରହ। ପରୀ ପାଇଁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ ବିଜେପି। 15-20 ଯାଏଁ ସବୁ ଜିଲ୍ଲାରେ ଉଠିବ ନ୍ୟାୟ ପାଇଁ ଦାବି। ନିଷ୍ପତ୍ତିକୁ କଂଗ୍ରେସର ସ୍ୱାଗତ। ସେପଟେ ଏନ୍ସିପିସିଆର୍ ଆଗରେ ହାଜର ହେଲେ ନୟାଗଡ଼ ଏସ୍ପି ଓ ଜିଲ୍ଲାପାଳ। ଆଜି ନୂଆ ସଂସଦ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବରରୁ କାର୍ଯ୍ୟ ଆରମ୍ଭ ହୋଇ 2022 ଅକ୍ଟୋବରରେ ଶେଷ ହେବ। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଅଧୀନରେ ନିର୍ମାଣ ପାଇଁ ଦାୟିତ୍ୱ ନେଇଛି ଟାଟା ଗ୍ରୁପ୍। କଂଗ୍ରେସର ଆଜି 12 ଘଣ୍ଟିଆ ଭଦ୍ରକ ସହର ବନ୍ଦ ପାଳନ। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ସକାଳ 6:00 ସନ୍ଧ୍ୟା 6:00 ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛି ଦଳ। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ପିକେଟିଂ ଓ ରାସ୍ତା ଅବରୋଧ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କୋଇଲା ମନ୍ତ୍ରୀଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାରେ ନିଲାମ ଲୁହାପଥର ଖଣିକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ଓଡ଼ିଶାରେ ନିଲାମ ହୋଇଛି 24 ଖଣି, କିନ୍ତୁ କେବଳ 5 ହେଉଛି ରପ୍ତାନୀ। ବୋଥ୍ରାଙ୍କ କ୍ରୋଧ ପରେ ପରୀକୁ ନ୍ୟାୟ ନେଇ ପ୍ରଶ୍ନ। ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚାରେ ଏସ୍ଆଇଟି ମୁଖ୍ୟ। ମୋ ସରକାରକୁ ସମାଲୋଚନା କରି ଟ୍ୱିଟ୍କୁ ନେଇ ରାଗିଲେ ଅରୁଣ। ଚାପ ଭିତରେ ପାୱାରଫୁଲଙ୍କ ବିରୋଧରେ ତଦନ୍ତ ନେଇ ସନ୍ଦେହ। ଏବଂ ଏସ୍ଆଇଟିକୁ ନେଇ ନରସିଂହଙ୍କୁ ପ୍ରକାଶଙ୍କ ଚ୍ୟାଲେଞ୍ଜ। ଏସ୍ଆଇଟି କୋର୍ଟ ନୁହେଁ ସରକାରଙ୍କ ମନିଟର ବୋଲି କହିଲେ ପୂର୍ବତନ ପୋଲିସ ଡିଜି। ତଦନ୍ତ କେବଳ ଲୋକଙ୍କୁ ଧୂଆଁ ବାଣ। ପରୀକୁ ନ୍ୟାୟ ଦେଇପାରିବେନି ବୋଥ୍ରା ଆଣ୍ଡ ଟେବ୍।